ନିର୍ବାଚନ ପାଖେଇଲେ ମନେ ପଡ଼େ ସୁରତର ଓଡ଼ିଆଙ୍କ କଥା, ମନେ ପଡ଼େ ଆମ ପ୍ରବାସୀ ଓଡ଼ିଆ ଭାଇଙ୍କ ମନର ବ୍ୟଥା। ପୁଣି ଏକ ପ୍ରତିଶ୍ରୁତି, ପୁଣି ଏକ ଫମ୍ପା ଭାଷଣବାଜି, ଆଉ ତାପରେ ସବୁ ପାଲଟିଯାଏ ପାଣିର ଗାର। ସରକାର କହୁଛନ୍ତି ମେକ୍ ଇନ୍ ଓଡ଼ିଶା, ରାଜ୍ୟ ଲୋକଙ୍କ କେବଳ ସୁରତ ଭରସା। ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶା ପାଇଁ ଜୋରସୋରରେ ଉଦ୍ୟମ ଚଳାଇଛନ୍ତି, ଦେଶ ବିଦେଶରୁ ଇନ୍ଭେଷ୍ଟର୍ସ ଆଣିବା ପାଇଁ ଜୋରଦାର ଉଦ୍ୟମ କରୁଛନ୍ତି, ଏଥିପାଇଁ ଦେଶ ବିଦେଶରେ ଚାଲିଛି ମେଳା ମହୋତ୍ସବ। ତେବେ ଏହାର ସୁଫଳ କେତେ ମିଳୁଛି ତାହା ସମସ୍ତେ ଜାଣନ୍ତି। ହେଲେ ବିଫଳ ମେକ୍ ଇନ୍ ଓଡ଼ିଶାର ସଫଳ ପରିଚୟ ପତ୍ର ଏ ହେଉଛି ଗୁଜରାତର ସୁରତ ସହର। ଏଠି ପ୍ରାୟ 7 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଆ ରୁହନ୍ତି, ଆଉ ଏମାନଙ୍କ ମଧ୍ୟରୁ ପ୍ରାୟ 80% କେବଳ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଗଞ୍ଜାମରୁ ଆସନ୍ତି। ତେବେ ନିର୍ବାଚନ ଯେତେବେଳେ ପାଖେଇ ଆସେ ସେତେବେଳେ ରାଜ୍ୟ ସରକାରଙ୍କ ମନେ ପଡ଼େ ଏମାନଙ୍କ କଥା, କାରଣ ଗଞ୍ଜାମର ଅଧିକାଂଶ ଶ୍ରମିକ ଶ୍ରେଣୀର ଭୋଟର ରୁହନ୍ତି ଏହି ସହରରେ। କାମଧନ୍ଦା ନ ମିଳିବାରୁ ଏମାନେ ପ୍ରତିବର୍ଷ ସୁରତ ଯାଆନ୍ତି, ଆଉ ସେଠାରେ ଥିବା ସୂତା କଳରେ କାମ କରି ଗୁଜୁରାଣ ମେଣ୍ଟାନ୍ତି। ଏହି ବଡ଼ ଭୋଟ ବ୍ୟାଙ୍କ ଦେଖି 2018 ଡିସେମ୍ବର 17 ତାରିଖରେ ନବୀନ ବାବୁ ସୁରତ ଯାଇ ବହୁତ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ। 10 କୋଟି ଟଙ୍କାର ସଂସ୍କୃତି ଭବନ, ସୁରତରେ ଓଡ଼ିଆ ହାଇସ୍କୁଲ ଏବଂ କଲେଜ ସ୍ଥାପନ, ଶ୍ରମିକମାନଙ୍କ ପାଇଁ ଘର ଏବଂ ଶ୍ରମିକ କାର୍ଡ, ଓଡ଼ିଆ ପିଲାଙ୍କ ପାଇଁ ମାଗଣା ଓଡ଼ିଆ ପାଠ୍ୟ ପୁସ୍ତକ। ହେଲେ ନବୀନ ବାବୁ ଏହିସବୁ ସ୍ୱପ୍ନ ଦେଖାଇ ଲଲିପପ୍ ଦେଇ ଚାଲିଯାଇଥିବା ପ୍ରବାସୀ ଓଡ଼ିଆମାନେ ଅଭିଯୋଗ କରିଛନ୍ତି। ସୁରତରେ ପ୍ଲସ୍ ଟୁ କଲେଜ ଖୁବ୍ ଶୀଘ୍ର ଖୋଲିବା ପାଇଁ ଆମେ ଚେଷ୍ଟା କରୁଛୁ। ସୁରତରେ ଓଡ଼ିଶା ପିଲାମାନଙ୍କ ପାଇଁ ଓଡ଼ିଶା ସରକାର ଓଡ଼ିଆ ବୁକ୍ ଯୋଗାଇ ଦେବେ। ସୁରତରେ ଓଡ଼ିଆ କଲଚର ସେଣ୍ଟର ପାଇଁ ଜାଗା ଦେବକୁ ମୁଁ ଗୁଜରାତ ମୁଖ୍ୟମନ୍ତ୍ରୀ ଚିଠି ଲିଖିଛି। ଆଇ ଆନାଉନ୍ସ ଆନ୍ ଆମାଉଣ୍ଟ ଅଫ୍ ₹10 କ୍ରୋର୍ସ ଫର୍ ଓଡ଼ିଆ କଲଚରାଲ ସେଣ୍ଟର ହିୟର୍ ଇନ୍ ସୁରତ। କି 2018ରେ ମାନ୍ୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ ବାବୁ ଆସିଥିଲେ, ଏଇଠି ବହୁତ ସାରା ଜିନିଷ ଘୋଷଣା କରିକିରି ଯାଇଥିଲେ, ଆମର ସୁରତରେ ରହୁଥିବା ଓଡ଼ିଆ ଲୋକଙ୍କୁ ଗୋଟେ ଲଲିପପ୍ ଦେଇକିରି ଯାଇଥିଲେ କି ଆମେ ଭବନ ବନେଇଦେବୁ, 10 କରୋଡ଼ ଟଙ୍କାର ଭବନ ବନେଇଦେବୁ, ସ୍କୁଲ ବନେଇଦେବୁ, ସବୁକିଛି କରିଦେବୁ, ଲେବରମାନଙ୍କ ପାଇଁ ଏଇଟା କରିଦେବୁ ସେଇଟା କରିଦେବୁ, ଏବେ ପର୍ଯ୍ୟନ୍ତ କିଛି ବି ହେଇନାହିଁ। ଯେଉଁ 2018ରେ ଇଏ ନବୀନ ପଟ୍ଟନାୟକ ଆସିଥିଲେ କହିଥିଲେ ଯେ ଓଡ଼ିଶାର ଲୋକମାନଙ୍କୁ ଆମେ ବିଭିନ୍ନ ପ୍ରକାର ସହଯୋଗ କରିବୁ, ପ୍ରଥମେ ସେ କହିଲେ କ'ଣ ନା ଆମେ ଇଏ କରିବୁ, କ'ଣ ବାଡ଼ି କରିବୁ ଓଡ଼ିଶା ଲୋକମାନଙ୍କ ପାଇଁ, ଗୋଟେ ବିବାହ ବ୍ରତ ପୁଣ୍ୟ ପାଇଁ ଗୋଟେ ବାଡ଼ି ତିଆରି କରିକି ଦେବୁ, ସିଏ ଏପର୍ଯ୍ୟନ୍ତ ପୁରା ହେଇନାହିଁ। ତାପରେ ସେ କହିଥିଲେ ଯେ ଇଏ କରିବେ ବୋଲି କ'ଣ ଆମର ଇଏ କଲେଜ କରିବେ ବୋଲି, କଲେଜ ଆଉ ହାଇ ସେକେଣ୍ଡାରୀ ସ୍କୁଲ ଏସବୁ କିଛି ପୁରା କରିନାହାନ୍ତି, ଆଉ ଇଏ ଖାଲି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଯେମିତି ବର୍ଷା ହେଲେ ବେଙ୍ଗ ବାହାରକୁ ବାହାରେ, ସେଇଭଳି ଇଏ ଏବେ ଇଲେକ୍ସନ୍ ଆସିବାର ଅଛି, ଏମାନେ କ'ଣ କଲେ ନା ଓଡ଼ିଶାରୁ ପଳେଇ ଆସିଲେ, ମିନିଷ୍ଟର ପଳେଇ ଆସିଲେ, ଆମେ ଓଡ଼ିଶାର ଲୋକମାନଙ୍କ ପାଇଁ କ'ଣ କରିବୁ। ସେପଟେ ଆଗକୁ ଥିବା ନିର୍ବାଚନକୁ ଦୃଷ୍ଟିରେ ରଖି ଭୋଟର ଭାଇମାନଙ୍କୁ ଭେଟିବା ପାଇଁ ସୁରତ ଯାଇଛନ୍ତି ରାଜ୍ୟ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ, କାରଣ ଶ୍ରୀକାନ୍ତ ବାବୁଙ୍କ ନିର୍ବାଚନ ମଣ୍ଡଳୀ ପୋଲସରାରୁ ହିଁ ଅଧିକାଂଶ ଲୋକ ସୁରତରେ ରୁହନ୍ତି, ଆଉ ଏମାନଙ୍କ ଭୋଟ ପୋଲସରା ନିର୍ବାଚନ ମଣ୍ଡଳୀର ଭାଗ୍ୟ ନିର୍ଦ୍ଧାରଣ କରେ। ଏଥିପାଇଁ ପ୍ରଥମ ଥର ମନ୍ତ୍ରୀ ହେବା ପରେ ଲୋକଙ୍କ ସୁଖ ଦୁଃଖ ବୁଝିବା ପାଇଁ ଶ୍ରୀକାନ୍ତ ଯାଇଛନ୍ତି ସୁରତ, ତାଙ୍କ ସାଙ୍ଗେ ଥିଲେ ଶ୍ରମ କମିଶନର ମଧ୍ୟ। ତେବେ ଆମ ପ୍ରତିନିଧି ଯେତେବେଳେ ଶ୍ରୀକାନ୍ତ ବାବୁଙ୍କୁ ନବୀନଙ୍କ ପ୍ରତିଶ୍ରୁତି କଥା ପଚାରିଥିଲେ ସେତେବେଳେ ସେ କରୋନାର ବାହାନା ଦେଖାଇ ଏହାକୁ ଏଡ଼ାଇ ଦେଇଥିଲେ, ଆଗାମୀ ଦିନରେ ସବୁ ପ୍ରତିଶ୍ରୁତି ପୂରଣ ହେବ ବୋଲି ଶ୍ରୀକାନ୍ତ କହିଛନ୍ତି। ଦେଖନ୍ତୁ ନବୀନ ବାବୁ 2018 ଡିସେମ୍ବରରେ ଆସିଥିଲେ ସୁରଟ, ଆପଣମାନେ ଜାଣନ୍ତି 2 ବର୍ଷ 2.5 ବର୍ଷ କରୋନା ମହାମାରୀ ଯେଉଁ ଚାଲିଲା ସେଠି ନିଜର ଜୀବନ ବଞ୍ଚାଇବାଟା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଓଡ଼ିଶାରେ ତାହା କରିଛନ୍ତି, ଏଠି ମଧ୍ୟ ଯାହା କରିଛନ୍ତି ତାହା ଆଗାମୀ ଦିନରେ ଆମେ କରିବା ପାଇଁ ଲୋକମାନଙ୍କର ଦାବି ଅଛି ଯେ ପ୍ଲସ୍ ଟୁ ସେକେଣ୍ଡାରୀ ସ୍କୁଲ କରିବା ପାଇଁ ଏବଂ ମାଗଣା ପାଠ୍ୟପୁସ୍ତକ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ପରେ ଯୋଗା ହେଇଛି 25,000 ପିଲାମାନଙ୍କ ପାଇଁ, ଏବଂ ଆମର ଗୋଟେ କଲଚୁରାଲ ସେଣ୍ଟର ଓଡ଼ିଆମାନଙ୍କ ପାଇଁ କଲଚୁରାଲ ସେଣ୍ଟର କରିବା ପାଇଁ ସେ ଉପରେ ମଧ୍ୟ ଆଲୋଚନା ହେଇଛି। ରାଜ୍ୟରେ କାମଧନ୍ଦା ନ ମିଳିବାରୁ ଲୋକଙ୍କୁ ବାଧ୍ୟ ହୋଇ ସୁରତ ଭଳି ସହର ଉପରେ ନିର୍ଭର କରିବାକୁ ପଡୁଛି,
तेबे सरकार केवल स्वप्न न देखाई यदि यहाँ वास्तव रूप दिंते तेबे राज्यवासी को पर राज्य दादन खटकवाक पड़तानी। सूरत शैलेश चंपानारी रिपोर्ट, ओडिशा रिपोर्टर।